Hello friends, ଜୟ ଜଗନ୍ନାଥ। Good ଦିବସ ଟୁ ଅଲ୍ ଅଫ୍ ୟୁ। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଗୁଲୁଗୁଲା ରେସିପି ମୁଁ ସେୟାର କରିବାକୁ ଚାହୁଁଛି ଆପଣଙ୍କ ସାଙ୍ଗରେ। ଦେଖିପାରୁଥିବେ ଗୁଲୁଗୁଲାଟି କେତେ ଖାସ୍ତା କ୍ରିସ୍ପି ହେଇଛି ଆଉ ବହୁତ ସାରା ତାର କ୍ରାକ୍ସ ବି ଆସିଛି, ଯେଉଁଟା ଦେଖିବାକୁ ବହୁତ ବି ଭଲ ଲାଗୁଥିଲା, ଖାଇବା ପାଇଁ ସେତିକି ଟେଷ୍ଟି ବି ଥିଲା। ତ ଆମେ ସମସ୍ତେ ଜାଣିଛୁ ଗୁଲୁଗୁଲା ଏମିତି ଗୋଟେ ରେସିପି ଯେଉଁଟା ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋ ବାପା କହନ୍ତି କି ତାଙ୍କ ସମୟରେ ଗୁଲୁଗୁଲା ଆଉ ଆଳୁ କଷା 50 ପଇସା ଟଙ୍କାଟେ ମିଳେ, ବଟ୍ ଏବେ ତ ସେଇଟା ପସିବଲ୍ ନୁହେଁ। ତ ସେଇ ମେମୋରିକୁ ମନେ ପକେଇ ଆମେ ଆଜିକା ରେସିପି ଷ୍ଟାର୍ଟ କରୁଛୁ। ତ ଫାର୍ଷ୍ଟ ଆମେ ଗୋଟେ ମେଜରିଂ କପ୍ ନେଇଯିବା, ଯେଉଁ କପ୍ ଅନୁସାରେ ଆମେ ସବୁ ଜିନିଷ ମେଜର୍ କରିକି ନେବା। ତ ଏମିତି କ୍ରାକ୍ସ ଆସିବ ବି, ଖାସ୍ତା ବି ହେବ, ଟେଷ୍ଟି ବି ସେତେ ଲାଗିବ। ତ ସେଇ କପ୍ରେ ଆମେ 2 କପ୍ ଅଟା, 1 କପ୍ ସୁଜି ନେଇଯିବା ଫାର୍ଷ୍ଟ। ତ 2 କପ୍ ଅଟା ନେଇଗଲେ 1 କପ୍ ସୁଜି, ମାନେ 2:1 ରେସିଓରେ ଆମେ ସବୁବେଳେ ଟ୍ରାଏ କରିବା ନେବା ପାଇଁ। ଦେନ୍ ଆମେ ଚିନିକୁ ଗୁଡ଼ କରିଦେବା या फिर ଗ୍ରାଇଣ୍ଡିଙ୍ଗ କରିଦେବା। ତ ଯେଉଁଟାକି ଆଇସିଂ ସୁଗର ବି କହନ୍ତି ଆମେ। ମୁଁ 1/2 କପ୍ ନେଇଛି, ଆପଣ ଚାହିଁଲେ ବି 1 କପ୍ ନେଇପାରିବେ ଆଜ୍ ୟୋର୍ ଟେଷ୍ଟ। ଦେନ୍ ତାପରେ ଆମେ ପାନମହୁରି ନେବା, ଯେଉଁଟାକି ଆପଣ ନିଜେ ବି ଜାଣିଛନ୍ତି ପାନମହୁରିର ଟେଷ୍ଟ କେତେ ଭଲ ଲାଗେ ଗୁଲୁଗୁଲାରେ, ଆଉ ତା ସ୍ମେଲ୍ ତ ଆହୁରି ଭଲ ଲାଗେ। ତାପରେ ଖାଇବା ସୋଡ଼ା ନେଇଯିବା, ତାକି ସେଟା ଫ୍ଲପି ବି ହେବ, କ୍ରାକ୍ସ ବି ଆସିବ, ଖାସ୍ତା ବି ହେବ। ତାପରେ ଆମେ 1 ଟିସ୍ପୁନ୍ या फिर 1 ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେଇଯିବା ଖାସ୍ତା କରିବା ପାଇଁ ଗୁଲୁଗୁଲାକୁ। ଦେନ୍ ତାକୁ ଏବେ ଆମେ ଭଲସେ ମିକ୍ସ କରିଦେବା, ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା ଯେମିତି ଖାସ୍ତା ହେବା। ଦେଖନ୍ତୁ ମିକ୍ସ କରି ଆମେ ଭଲସେ ଦେଖି ବି ଦେବା, ଚେକ୍ ବି କରିଦେବା ତା ଖାସ୍ତା ହେଇଛି କି ନାହିଁ। ତ ଭଲସେ ଆମେ ଗୋଳେଇ ନେବା, ଦେଖିଦେବା କି ଆଉ କିଛି ତେଲ ଲାଗିବ କି ଆଉ କିଛି ଜିନିଷ ଲାଗିବ। ଦେଖନ୍ତୁ ମୁଁ ଫୋଲ୍ଡ କରି ଦେଖିଦେଲି, ହେଇନି, ଆହୁରି ସମୟ ତାକୁ ମିକ୍ସ କରିବା ପାଇଁ ଲାଗିବ। ତ କଣ୍ଟିନ୍ୟୁ କରିବା ଆମେ ସେମିତିଆ ମିକ୍ସ କରି। ଦେଖନ୍ତୁ ଆଉଥରେ ଚେକ୍ କଲି, ତ ଅଲମୋଷ୍ଟ ହେଇ ଆସିଲାଣି, ହେଇ ବି ଯାଇଛି। ତ ତାପରେ ଆମେ ସେଇ କପ୍ରେ, ଯେଉଁ କପ୍ରେ ମେଜରମେଣ୍ଟ କରିଥିଲେ ଆମ ସୁଜି ଅଟା, ସେଇ କପ୍ରେ ଆମେ ଟିକେ ଟିକେ ପାଣି ନେଇକି ତାକୁ ମିକ୍ସ କରିବା। ଚକୁଡ଼ିବାନି, ଅଟାକୁ ମିକ୍ସ କରିବା। କି ପାଣି ସହିତ ଆପଣଙ୍କର ଯେଉଁ ଅଟାର ବ୍ୟାଟରଟି ଅଛି ସେଇଟା ଆପଣ ଧୀରେ ଧୀରେ ମିକ୍ସ କରିବେ, ଚକୁଡ଼ିବେନି। ଚକୁଡ଼ିଲେ ତା ଟେଷ୍ଟ ଆଉ ଫ୍ଲେଭରଟା ବି ଚେଞ୍ଜ ହେଇଯିବ, ଆପଣଙ୍କ କ୍ରାକ୍ସ ବି ଆସିବନି କି ଆପଣଙ୍କ ଖାସ୍ତା ବି ହେବନି। ତ ତାକୁ ଆମେ ଭଲସେ, ସେ 1 କପ୍ ପାଣି ହିଁ ଲାଗେ କି ଆଉ ଟିକେ ଜଷ୍ଟ ଲାଗିବ, ସେ ଡିପେଣ୍ଡ କରିବ ଆପଣଙ୍କ ଉପରେ। ବଟ୍ 1 କପ୍ରୁ ବେଶୀ ପାଣି ନ ନେବା ପାଇଁ ଚେଷ୍ଟା କରିବେ, ମାନେ 2 କପ୍ ଅଟା ପାଇଁ। ତ ଦେଖନ୍ତୁ 1 କପ୍ ପାଣି ଭଲସେ ଦେଇଦେଲି। ତ ଆଉ ଟିକେ ଭଲସେ ମିକ୍ସ କରିନେବା ତାକୁ, ଯେମିତି ସିଏ ପାଣି ଆଉ ବ୍ୟାଟରଟା ଭଲସେ ମିକ୍ସ ହେଇଯିବ ଆମର। ଦେଖନ୍ତୁ ଚକୁଟିବେନି, ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ, କି ଯେ ଚକୁଟିବେ ଭଲ ହେବନି। ତ ମୁଁ ଅଳ୍ପ ପାଣି ଜଷ୍ଟ ନେଲି, କାହିଁକିନା ମୋତେ ଟିକେ ବ୍ୟାଟରଟା ଶୁଖିଲା ଶୁଖିଲା ଲାଗିଲା। ଆଉ ଥରେ ମୁଁ ମିକ୍ସ କରିଦେବି। ଦେଖନ୍ତୁ ଭଲସେ ମିକ୍ସ ହେଇଯାଉଛି, ପୁରା ବ୍ୟାଟର ୱାଟର ସବୁ କିଛି ଆପଣ ଭଲସେ ମିକ୍ସ କରିଦେଲେ, ଗୋଟେ ଡୋ ତିଆରି ବି ହେଇଗଲା ଆପଣଙ୍କର। ଦେନ୍ ଏକୁ ଆପଣ 10 to 15 ମିନିଟ୍ସ ଟିକେ ରେଷ୍ଟ ଛାଡ଼ିଦେବେ, ତାକି ସେ ଚିନିଟା ରିଜଲ୍ଭ ହେଇଯାଉ। ଆପଣଙ୍କର ଯେଉଁ ମିକ୍ସଚର୍ସ ଅଛି, ଆପଣ କୁହନ୍ତୁ ଅଟା, ସୁଜି, ଚିନି, ଖାଇବା ସୋଡ଼ା या ବେକିଂ ସୋଡ଼ା, ସେସବୁ ଏକା ସାଙ୍ଗରେ ବାଇଣ୍ଡ ଅପ୍ ହେଇଯାଉ। ଦେନ୍ ୟା ଟେଷ୍ଟ ଦେଖିବେ ଆପଣ ନିଜେ କରିକି। ଦେନ୍ ମୋତେ କମେଣ୍ଟ ବି କରିବେ କି ୟା ଟେଷ୍ଟଟା କେତେ ଭଲ ଆଉ ଏତେ ଭଲ ଖାସ୍ତା ବି ହେଇଛି। ତ ଚାଲନ୍ତୁ, ହେଇଯାଇଛି ମୋର 15 to 10 ମିନିଟ୍ସ ହେଇଯାଇଛି। ଦେଖନ୍ତୁ ଯେତେ ପରିମାଣରେ ପାଣିଟା ଥିଲା ସେଟା ବି ସୋକ୍ କରି ନେଇଛି ସୁଜି। ଦେନ୍ ଏକୁ ଆମେ ରାଉଣ୍ଡ ସେପ୍ରେ ଗୁଲୁଗୁଲା ଯେଉଁ ସେପ୍ କରିବା, ଆପଣଙ୍କୁ ଚାପିବେନି, ଟିକେ ଖଦଡ଼ାଇବାକୁ ଦେବେ, ପ୍ଲେନ୍ ଗୋଲ କରିବେ ନାହିଁ। ତ ଦେଖନ୍ତୁ
ଭଲ ଲାଗିବ। କାହିଁକିନା ଦେଖନ୍ତୁ ମୁଁ କେମିତି କରୁଛି ଗୋଲ। ମୁଁ ତାକୁ ପୁରା ପିଓର ଗୋଲ କରୁନି, ରାଉଣ୍ଡ ସେପ୍ ତାକୁ ଦଉନି ନାହିଁ। ଟିକେ ଟିକେ ଖଦଡ଼ା ରହୁଛି, ତ ଟିକେ ଟିକେ ହୋଲ୍ ବି ରହୁଛି। ତ ସେଇଟା ଆପଣଙ୍କର ଭିତରକୁ ଯାଇକି ଅଏଲ୍ଟା ଆପଣଙ୍କ ଭିତରଟା ଖାସ୍ତା କରିବ ବି, ଉପରେ ବି ଖାସ୍ତା ରହିବ, କଞ୍ଚା ରହିବନି। ଦେଖିଥାନ୍ତୁ କେତେ ଯେତେ ଯେଉଁ ସାଇଜ୍ ଆପଣ ଚାହୁଁଛନ୍ତି, ମୁଁ ଟିକେ ବଡ଼ କରୁଛି। ତ ଆପଣ ଯେଉଁ ସାଇଜ୍ ଚାହୁଁଛନ୍ତି ସେ ସାଇଜ୍ ବି କରିପାରିବେ ଏଇଟାରେ। ଏଇ 2 କପ୍ ଅଟା ଆଉ 1 କପ୍ ସୁଜିରେ ଆପଣ ଚାହିଁବେ ଯଦି ଛୋଟ ଛୋଟ କରିକି 15ରୁ 16ଟା ଗୁଲଗୁଲା କରିପାରିବେ। ଯଦି ବଡ଼ ସାଇଜ୍ କରିବେ ତ 6-7ଟା ନିଶ୍ଚୟ ହେଇଯିବ ଆପଣଙ୍କର। ଦେଖନ୍ତୁ ମୁଁ ଯେଉଁ ରାଉଣ୍ଡ କରୁଛି, ମୁଁ ତାକୁ ପୁରା ପ୍ଲେନ୍ ରାଉଣ୍ଡ କରୁନି, ପୁରା ସର୍କଲ୍ ଟାଇପ୍ର କରୁନି। ମୁଁ ତାକୁ ଟିକେ ଖଦଡ଼ା ରଖିକି ସେମିତି କରୁଛି। ତ ମୋର ଏଇଟା ହେଇଗଲା ଆପଣଙ୍କର 7ଟା ଗୁଲଗୁଲା, ମାନେ 2 କପ୍ ଅଟା 1 କପ୍ ସୁଜିରେ। ତାପରେ ଆମେ ଆଉ ଗୋଟେ ସାଇଡ଼୍ରେ କରିଦେବା ତେଲ ଗରମ। ପୁରା ତେଲ ଗରମ କରିବେ ନାହିଁ, ଜଷ୍ଟ ଲୋ ମିଡ଼ିୟମ୍ ହିଟ୍ରେ କରିବେ। ମୁଁ ଥରେ ଚେକ୍ କରିଦେଉଛି। ତେଲକୁ ଲୋ ମିଡ଼ିୟମ୍ ହିଟ୍ରେ ରଖିବେ ସବୁବେଳେ। ହାଇ କରିବେ ନାହିଁ କେବେ, ଆଉ ତେଲକୁ ବେଶୀ ଗରମ କରିବେ ନାହିଁ। ଯେତେବେଳେ ଗୁଲଗୁଲା ଛାଣିବେ ସବୁବେଳେ ତାକୁ ଟ୍ରାଏ କରିବେ ଯେତେ କମ୍ ଗରମରେ ଗୁଲଗୁଲାକୁ ଛାଣିବେ, ତାହେଲେ ହିଁ ସିଏ କ୍ରିସ୍ପି ହେବ या फिर ଖାସ୍ତା ହେବ। ତ ଦେଖନ୍ତୁ ବହୁତ ଛୋଟ ଜଷ୍ଟ ଗୋଟେ ଗୁଲଗୁଲାକୁ ନେଇକି ମାନେ ଟ୍ରାଏ କଲି କି ସେଟା ଗରମ ହେଇଛି ନା। ଦେଖନ୍ତୁ କେତେ ବବଲ୍ସ ଉଠୁଛି। ବାସ୍ ସେଇ ମୋମେଣ୍ଟରେ ହିଁ ଆପଣ ଗୁଲଗୁଲାକୁ ଛାଡ଼ିବେ। ଦେଖନ୍ତୁ ଏକଦମ ବେଶୀ ଥଣ୍ଡା ବି ନାହିଁ ତେଲ, କି ବେଶୀ ଗରମ ନାହିଁ। ଗୁଲଗୁଲା ପଡ଼ିଛି ଯେ ସାଙ୍ଗେ ସାଙ୍ଗେ। ଏବେ ଆପଣ ଧୀରେ ଧୀରେ ସବୁ ଗୁଲଗୁଲାକୁ ଏକା ସାଙ୍ଗରେ ଛାଡ଼ିଦେବେ। ଦେଖନ୍ତୁ ମୁଁ ଧୀରେ ଧୀରେ ସବୁ ଗୁଲଗୁଲାକୁ ତେଲରେ ଅଲରେଡ଼ି ଦେଇ ସାରିଲିଣି। କାହିଁକି ନା ତେଲ ଏକଦମ ପରଫେକ୍ଟ। ଦେଖନ୍ତୁ କେତେ ବବଲ୍ସ ଉଠୁଛି ସେଟାରେ। ଯଦି ଆପଣ ବହୁତ ଗରମରେ ଗୁଲଗୁଲା ଛାଡ଼ିଦେବେ ତ ସେଇଟା ଜଲ୍ଦି କଳା ପଡ଼ିଯିବ, ପୋଡ଼ିଯିବ, ଆଉ ଖାସ୍ତା ହେବ ନାହିଁ। ତ ଆପଣ ପୁରା ଲୋ ମିଡ଼ିୟମ୍ ହିଟ୍ରେ କରିବାକୁ ଟ୍ରାଏ କରିବେ। ହାଇ ସୁଧୁ କରିବେ ନାହିଁ। ମାନେ ଗୁଲଗୁଲା ଆପଣ ଛାଣିବା ପର୍ଯ୍ୟନ୍ତ, ବାହାର କରିବା ପର୍ଯ୍ୟନ୍ତ ତାକୁ ସବୁବେଳେ ଲୋ ମିଡ଼ିୟମ୍ ହିଟ୍ରେ ରଖିବେ। ଯେମିତି ପକାଇଦେବେ ସାଙ୍ଗେ ସାଙ୍ଗେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଉଲଟେଇବେ, ନହେଲେ ଆପଣଙ୍କ ତଳଟା ସାଙ୍ଗେ ସାଙ୍ଗେ ଲାଗିଯିବ। ସେଇଟା କରେଇ ସହିତ ଆପଣଙ୍କ ସାଙ୍ଗେ ସାଙ୍ଗେ ଲାଗିଯିବ। ଦେଖନ୍ତୁ ଗୋଟେ ସାଇଡ଼୍ ଅଲରେଡ଼ି କୁକ୍ ହେଇ ଆସିଲାଣି, ସେଥିପାଇଁ ମୁଁ ଆଉ ଗୋଟେ ସାଇଡ଼୍ ପଲଟେଇ ସାଙ୍ଗେ ସାଙ୍ଗେ ପଲଟେଇବେ। ୱାନ୍ସ ଗୁଲଗୁଲା ଦେବେ ତେଲରେ ସାଙ୍ଗେ ସାଙ୍ଗେ ତାକୁ ଉଲଟେଇ ଦେବେ। ଦେନ୍ ତାକୁ ଏବେ ଧୀରେ ଧୀରେ ସ୍ଲୋ ମୋସନ୍ରେ ତାକୁ କୁକ୍ ହେବାକୁ ଦେବେ। ଆପଣ କିଛି କରିବା ଦରକାର ନାହିଁ, ବାସ୍ ୱେଟ୍ କରିବେ କି କେବେ ମୋ ଗୁଲଗୁଲା କ୍ରାକ୍ସ ଆସୁଛି ଆଉ କେବେ ଏଇଟା ଫୁଲୁଛି। ଦେଖିବେ ଏଇ ଯେଉଁ ସାଇଜ୍ ଅଛି, ସାଇଜ୍ଟା ୟାର ଡବଲ୍ ହେଇଯିବ ଯେତେବେଳେ ଏଇଟା କୁକ୍ ହେବ ନା। ଯେତେବେଳେ ଆପଣଙ୍କର ଏଇଟା ତେଲ ସବୁ ଟାଣିବ ୟା ଫିର୍ ଭଲସେ ନେବ, ଆପଣଙ୍କର କୁକ୍ ହେବ, ସେତେବେଳେ ଆପଣ ନିଜେ ଦେଖିକି ୟାର ଡବଲ୍ ହେଇଯିବ ଗୁଲଗୁଲା। ତ ଦେଖନ୍ତୁ ଦେଖନ୍ତୁ ମୋ ଗୁଲଗୁଲା ଅଲମୋଷ୍ଟ କୁକ୍ ହେଇ ଆସିଲାଣି। ଦେଖନ୍ତୁ ଯେଉଁ ସାଇଜ୍ରେ ମୁଁ ପକାଇଥିଲି ଗୁଲଗୁଲା, ସେ ସାଇଜ୍ଠୁ ଡବଲ୍ ହେଇଗଲାଣି ଗୁଲଗୁଲା। ଆଉ କ୍ରାକ୍ସ ବି ଦେଖନ୍ତୁ କେତେ ଭଲସେ ଆସିଛି। ତ ଆପଣ ବି ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଗୁଲଗୁଲା ବହୁତ ସୁନ୍ଦର ଫୁଲିବ ବି, କ୍ରାକ୍ସ ବି ହେବ, ଖାସ୍ତା ବି ହେବ, ଭିତରୁ କଞ୍ଚା ରହିବ ନାହିଁ। ବହୁତ ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଦେଖନ୍ତୁ ମୁଁ ଆପଣଙ୍କୁ ଚାମଚ ବି ଦେଖେଇଲି କେତେ ଭଲ କ୍ରାକ୍ସ ଆସିଛି। ତ ଯଦି ଯଦି ଆପଣ ହାଇ କରିଦେବେ ଆପଣଙ୍କ ଗ୍ୟାସ୍ଟାକୁ, ତାହେଲେ ଏଇଟା ପୋଡ଼ିଯିବ। ତ ଦେଖନ୍ତୁ ମୁଁ କେତେ ସ୍ଲୋ ମୋସନ୍ରେ ତାକୁ ପେସେନ୍ସ ରଖିକି ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। ଗୁଲଗୁଲାକୁ ବହୁତ ପେସେନ୍ସ ଦରକାର, ବହୁତ ଟାଇମ୍ ଟେକିଂ ଟିକେ ଦରକାର। ବେଶୀ ନୁହେଁ, 10-15 ମିନିଟ୍ ଟାଇମ୍ ଟେକିଂ ଦରକାର। ଆଉ ଆପଣଙ୍କ ସାମ୍ନାରେ ବାହାର ଗୁଲଗୁଲାଠୁ ଆପଣଙ୍କ ନିଜ ଗୁଲଗୁଲା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ମୁଁ ଗୁଲଗୁଲାକୁ ଆଉ ଥରେ ଭଲସେ ଏପଟ ସେପଟ କରିନେଉଛି, ତାକି ସବୁ ସାଇଡ଼୍ରୁ ସେ ଭଲସେ କୁକ୍ ହେଇଯାଉ। ଗୋଟେ ସାଇଡ଼୍ ତ ଅଲମୋଷ୍ଟ 50-60% କୁକ୍ ହେଇଗଲାଣି ମୋର, ଆଉ ଜଷ୍ଟ 40-30% ଅଛି, ଯେଉଁଟାକି କୁକ୍ ହେଇଯିବ ଆଉ ଓନ୍ଲି 2-3 ମିନିଟ୍ ଭିତରେ। ତ
ଦେଖନ୍ତୁ ହେଇ ବି ଗଲା ମୋର କେତେ ଲାଲ ଦେଖାଯାଉଛି ବି ପୁରା ମାର୍କେଟ ଷ୍ଟାଇଲ ଗୁଲୁଗୁଲା ୱାନ୍ସ ଏଇଟା ଖାଆନ୍ତୁ ଆଉ ନିଜେ ଆପଣ କମେଣ୍ଟ କରି କହିବେ କି ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଟେଷ୍ଟି ବି ଲାଗୁଛି ଏଇ ଗୁଲୁଗୁଲା ଖାଇକି। ଦେଖିଲେ ତ ଆପଣମାନେ କେତେ ଇଜି ପ୍ରୋସେସରେ କରିଦେଲେ ଘରେ ତିଆରି ଗୁଲୁଗୁଲା। ତ ଏଇ ପ୍ରୋସେସରେ କରନ୍ତୁ ଖାଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ହେଇଛି ଆପଣଙ୍କ ଗୁଲୁଗୁଲା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଛି ତ କାଇଣ୍ଡଲି ସେୟାର କରିବେ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ ତାକି ମୋ ଭୁଲ ଆଉ ଠିକଟା ମୁଁ ଜାଣିପାରେ। ଜୟ ଜଗନ୍ନାଥ।